ବନ୍ଧୁ, ଲୁଚକାଳି ଖେଳ କେବେ ପୁରୁଣା ହୁଏ ନାହିଁ ଏବଂ ସାରା ଦୁନିଆରେ ମଧ୍ୟ ଏହି ଖେଳ ଖେଳାଯାଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଗେମ୍ ଏତେ ପପୁଲାର କାହିଁକି? ଯଦି ଜାଣିନାହାନ୍ତି, ତେବେ ଆମ୍ଭର ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଦେଖିସାରିଲା ପରେ ଆପଣ ନିଜେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯିବେ ଏବଂ ଲୁଚକାଳି ଖେଳର କାରଣ ଏବଂ ଏହି ଖେଳର ଫାଇଦା ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ଲୁଚକାଳି ଖେଳ କେବଳ ଆପଣଙ୍କ ପିଲାଙ୍କ ପାଇଁ ମଜାଦାର ଆକ୍ଟିଭିଟି ନୁହେଁ, ବରଂ ପାୱାରଫୁଲ୍ ଲର୍ଣ୍ଣିଂ ଟୁଲ୍ ମଧ୍ୟ ଅଟେ। ପିଲାମାନଙ୍କୁ ଏହି ଗେମ୍ ଏତେ ପସନ୍ଦ ହୋଇଥାଏ ଯେ ବେଳେବେଳେ ସେମାନେ ଏହି ଗେମ୍କୁ ଘଣ୍ଟା ଘଣ୍ଟା ଧରି ଖେଳିଥାନ୍ତି। ଏକ ରିପୋର୍ଟରୁ ଜଣାଯାଇଛି ଯେ ଯଦି କୌଣସି ଜିନିଷକୁ ଗୋଟିଏ ପିଲାର ଆଖି ଆଗରୁ କିଛି ସମୟ ପାଇଁ ଗାୟବ କରାଯାଇ ପୁଣି ଥରେ ତାକୁ ରଖିଦିଆଯାଏ, ତାହେଲେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯଦିଓ ଏପରି ଦେଖି ଆମକୁ ହସ ଲାଗିନଥାଏ, କିନ୍ତୁ ପିଲାମାନଙ୍କୁ ଏହା ଦେଖି ବହୁତ ହସ ଲାଗିଥାଏ, ଯାହାକି ଆମ ମୁହଁରେ ମଧ୍ୟ ହସ ଆଣିପାରେ। ସୁଇସ୍ ଡେଭଲପମେଣ୍ଟ ସାଇକୋଲୋଜିଷ୍ଟ ଏହି ପ୍ରିନ୍ସିପଲକୁ ଅବଜେକ୍ଟ ପରମାନେନ୍ସର ନାଁ ଦେଇଛନ୍ତି ଏବଂ ପିଲାମାନଙ୍କ ଜୀବନର 2 ବର୍ଷ କେବଳ ଏହାକୁ ବୁଝିବାରେ ହିଁ କଟିଯାଇଥାଏ। କେବଳ ଏତିକି ନୁହେଁ, ଏହି ଖେଳ ପିଲାମାନଙ୍କର ସେନ୍ସକୁ ମଧ୍ୟ ଷ୍ଟିମୁଲେଟ୍ କରିଥାଏ। ସେମାନଙ୍କର ଭିଜୁଆଲ୍ ଟ୍ରେକିଂକୁ ମଜବୁତ କରିବା ସହିତ ସୋସିଆଲ ଡେଭଲପମେଣ୍ଟ ମଧ୍ୟ ବୃଦ୍ଧି କରାଇଥାଏ ଏହି ଲୁଚକାଳି ଖେଳ। ତା ସହିତ ସେମାନଙ୍କର ସେନ୍ସ ଅଫ୍ ହ୍ୟୁମରକୁ ମଧ୍ୟ ଭଲ କରିଥାଏ ଏହି ଲୁଚକାଳି ଖେଳ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।